ଚଳିତ ମାସ ହେଉଛି ସେପ୍ଟେମ୍ବର ମାସ, ଯେଉଁଟାକି ସରକାରଙ୍କ ତରଫରୁ ଏ ପୋଷଣ ମାସ ବୋଲି ପାଳନ କରାହୁଏ। ପୋଷଣ ମାନେ ଆମ ଶରୀର ପାଇଁ ଯାହା ସବୁ ଖାଦ୍ୟ ତତ୍ତ୍ୱ ଦରକାର ହେବ, ହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, କଞ୍ଚା ପନିପରିବା ହେଉ, ମାଛ ମାଛ ମାଂସ ଅଣ୍ଡା ହେଉ, କିମ୍ବା କ୍ଷୀର, ପ୍ରାଣୀଜ ଆଉ ଉଦ୍ଭିଦଜ ସବୁ ପ୍ରକାର ଖାଦ୍ୟକୁ ମିଶେଇକି ଆମର ପୋଷଣ ଆକାରରେ ପାଳନ କରାହେଉଛି, ଯାହାକୁ ସରକାରଙ୍କ ତରଫରୁ ଏ ସେପ୍ଟେମ୍ବର ମାସଟାକୁ ପୋଷଣ ମାହ ବୋଲି କୁହାଯାଉଛି। ଯାହା ଆମର ଗୋଟିଏ ଗର୍ଭବତୀ ହେଉ, କିଶୋରୀ ହେଉ, କିମ୍ବା ଜନ୍ମରୁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କ ପାଇଁ ଦରକାର। ଆମ ଶରୀରରେ ଯାହା ସବୁ ଅଭାବ ରହୁଛି, ଆମେ ଯେଉଁଟାକି ପନିପରିବା, ମାଛ ମାଂସ ଅଣ୍ଡା କ୍ଷୀର ସବୁ ପ୍ରକାର ଖାଦ୍ୟ ଆମେ ପାଇପାରିବା। ସେଇ ଯାହା ଆମ ଶରୀରରେ ଡେଫିସିଏନ୍ସି ସବୁ ପୂରଣ କରିବ ଆମ ଏଇ ଖାଦ୍ୟ, ତାକୁ କରିବା ପାଇଁ ଆମକୁ ଗୋଟେ ସଚେତନତା ଆକାରରେ ସରକାରଙ୍କ ତରଫରୁ ଗୋଟେ ଲାଗୁ କରାହେଇଛି ସେପ୍ଟେମ୍ବର ମାସରେ। ସେଇ ଆମର SHG ମା ମାନଙ୍କୁ ନେଇ, କିଶୋରୀ ମାନଙ୍କୁ ନେଇ, ଆମ ଏରିଆରେ ଥିବା ସମସ୍ତ ଗର୍ଭବତୀ ସମସ୍ତ ପ୍ରସୂତି ମାନଙ୍କୁ ବୁଝେଇବା ଆଉ ସଚେତନ କରିବା, ସେମାନେ ନିଜେ ସଚେତନ ହେବା ସହିତ ତାଙ୍କ ସାହି ପଡ଼ିଶା ପରିବାର ତାଙ୍କ ପିଲା ଛୁଆ ସମସ୍ତେ ଯେମିତି ଏଇ ପୋଷଣ ଯୁକ୍ତ କୁପୋଷଣରୁ ମୁକ୍ତି ପାଇବ ଆମ ଭାରତ, କିମ୍ବା ଆମ ଆମ ଗାଁ, ଆମ ରାଜ୍ୟ, ଆମ ଦେଶ ସବୁ ଯେମିତି କୁପୋଷଣରୁ ମୁକ୍ତି ପାଇବା ପାଇଁ ସରକାରଙ୍କର ଏସବୁ ପ୍ରୟାସ।